Hello friend, welcome to our channel MB Education। ତ ପିଲାମାନେ, ଆଜି ଆମେ ଆପଣମାନଙ୍କର ଆଲୋଚନା କରିବା 7 ତାରିଖ ଆପଣମାନଙ୍କର ଷଷ୍ଠ ଶ୍ରେଣୀରେ ଯେଉଁ 7 ତାରିଖ ଏକ୍ଜାମ୍ ହେବାକୁ ଯାଉଛି ଇତିହାସର, ଓକେ, ତାର ଆଜି ଆମେ 100% ରିଅଲ୍ କ୍ୱେଶ୍ଚନ୍ ପେପର୍ ଆଲୋଚନା କରିବା। ସୋ ଭିଡ଼ିଓ ଜଲ୍ଦି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଯାଏଁ ବି ଯଦି ଆମ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ ହେଇନାହାନ୍ତି, ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇ ଜଏନ୍ ହେଇଯାଆନ୍ତୁ। ସୋ ଦେଖିବେ, ଆପଣମାନଙ୍କ 1 ନମ୍ବର ଅଛି କରେ, ଓକେ, କେଉଁ କାର୍ଯ୍ୟ କରିବା ପାଇଁ ଲୋକମାନେ ଗୋଟିଏ ସ୍ଥାନରେ ପ୍ରଥମେ ରହି ସ୍ଥାୟୀ ଭାବେ ବସବାସ କରୁଥିଲେ? ଓକେ, ସୋ ଅପସନ୍ ନମ୍ବର କ ଅଛି ଆପଣଙ୍କର ପଶୁପାଳନ, କୃଷି କାର୍ଯ୍ୟ, ଶିଳ୍ପ ପ୍ରତିଷ୍ଠା ଆଉ ଶିକ୍ଷା। ଓକେ, ଦେଖିବ ଖ ନମ୍ବର, ସଭ୍ୟତାର ଅଗ୍ରଗତିରେ କାହାର ଉଦ୍ଭାବନ ଖୁବ୍ ସାହାଯ୍ୟ କରିଥିଲା? କ ଅଛି ପଥରର ଅସ୍ତ୍ରଶସ୍ତ୍ର, ଚକ, ହାତ ହତିଆର, ଶିଳା। ଓକେ, ଦେନ୍ ଦେଖିବା ଗ ନମ୍ବର, ନୂତନ ପ୍ରସ୍ତର ଯୁଗର ଲୋକେ କାହାକୁ ପୂଜା କରୁନଥିଲେ? ଓକେ, ନଦୀ, ପର୍ବତ, ବିଗ୍ରହ, ସୂର୍ଯ୍ୟ। ଦେଖିବା ଘ ନମ୍ବର, କେଉଁ ସାହିତ୍ୟିକ ଆଧାର ଇତିହାସ ଜାଣିବାକୁ ସାହାଯ୍ୟ କରେ ନାହିଁ? ଧର୍ମ ସାହିତ୍ୟ, ଐତିହ୍ୟ ସାହିତ୍ୟ, ଓକେ, ପର୍ଯ୍ୟଟନ ସାହିତ୍ୟ ଆଉ ଭାଷା ସାହିତ୍ୟ। ଦେନ୍ ଦେଖିବା ଙ ନମ୍ବର। ଙ ନମ୍ବର ଆପଣମାନଙ୍କର ଅଛି, ଅତୀତରେ ବାସ୍ତବ ଘଟଣାବଳୀର ଆଲୋଚନାକୁ ଆମେ କ'ଣ କହିଥାଉ? ଭୂଗୋଳ, ନଗର ବିଜ୍ଞାନ, ଇତିହାସ ଆଉ ଐତିହାସିକ। ଦେନ୍ ଦେଖିବା ଆପଣମାନଙ୍କର 2 ନମ୍ବର। ଓକେ, 2 ନମ୍ବର ଆପଣ ଅଛି, ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଦେବେ। ଓକେ, କ ଦେଖିବା, ଖୋଦିତ ଶିଳ୍ପ, ଖୋଦିତ ଲିପି ଓଡ଼ିଶାର କେଉଁ ସ୍ଥାନରେ ଦେଖାଯାଏ? ଦେନ୍ ଦେଖିବା ଖ ନମ୍ବର, କେଉଁ ଚୀନ ପରିବ୍ରାଜକ ଓଡ଼ିଶାକୁ ଆସିଥିଲେ? ଦେନ୍ ଦେଖିବା ଗ ନମ୍ବର, ପ୍ରାକ୍ ଐତିହାସିକ ଯୁଗ ବିଷୟରେ ପ୍ରତ୍ନତାତ୍ତ୍ୱିକ ଖନନରୁ ଜଣାଯାଏ କାହିଁକି? ଓକେ, ସେଇଟା ଆପଣମାନଙ୍କର 100% real question paper। Okay, so ଆପଣମାନେ ଯଦି ଏହାର ପିଡିଏଫ୍ କିମ୍ବା ଏହାର ଆନ୍ସର୍ ପାଇବାକୁ ଯାଉଛନ୍ତି, ତାହେଲେ ଟେଲିଗ୍ରାମରେ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଓକେ, ସେଠି ଆପଣମାନଙ୍କୁ ଆନ୍ସର୍ ଆଉ ପିଡିଏଫ୍ ଦୁଇଟା ଯାକ ମିଳିଯିବ। ଦେନ୍ ଦେଖିବା 3 ନମ୍ବର, ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତରର ଦୁଇଟି ବାକ୍ୟରେ ଲେଖ। ଓକେ, ଆପଣମାନଙ୍କୁ ଦୁଇଟି ବାକ୍ୟରେ ଲେଖିବାକୁ କହିଛି। ଦେଖିପାରୁଥିବେ ଏଠି କ ନମ୍ବର, ଭାରତରେ ଉତ୍ତର ପୂର୍ବ ଭାଷାରେ ଭାଗରେ ନୂତନ ପ୍ରସ୍ତର ଯୁଗର ସଭ୍ୟତା ଥିଲା ବୋଲି କିପରି ଜଣାପଡ଼ିଛି? ଓକେ, ଦେନ୍ ଦେଖିବା ଆପଣମାନଙ୍କର ଖ ନମ୍ବର, ନିଆଁର ବ୍ୟବହାର ଦ୍ୱାରା ମନୁଷ୍ୟ କେଉଁ ଦୁଇଟି ଉପକାର ହୋଇଥିଲା? ଗ ନମ୍ବର ଦେଖିବା, ଉତ୍ତର ଓଡ଼ିଶା, ଉତ୍ତର ଭାରତର ନଦୀ ବହୁଳ ଅଞ୍ଚଳର ଜନସଂଖ୍ୟା ଅଧିକା ଥିଲା କାହିଁକି? ଦେନ୍ ଦେଖିବା ଘ ନମ୍ବର, ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ କେଉଁ କେଉଁ ପରିବର୍ତ୍ତନ ହୋଇଥିବା ଜଣାଯାଏ? ଦେନ୍ ଦେଖିବା ଙ ନମ୍ବର, ପୂର୍ବେ ପୁରାତନ ପ୍ରସ୍ତର ଯୁଗର ଶିଳାକୁ କେଉଁ କେଉଁ କାମରେ ଲଗାଯାଉଥିଲା? ଦେନ୍ ଦେଖିବା 4 ନମ୍ବର। ଓକେ, 4 ନମ୍ବର ଆପଣମାନେ ଦେଖ, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଓକେ, କ ନମ୍ବର ଦେଖିବା, କେତେ ପିଢ଼ିର ରକ୍ତ ସମ୍ପର୍କକୁ ନେଇ ଡ୍ୟାସ୍ ଗଠିତ? ଓକେ, ଡ୍ୟାସ୍, ଓକେ, ପରିବାର, ବଂଶ, ସଭ୍ୟତା। ଦେନ୍ ଦେଖିବା ଖ ନମ୍ବର, ଗୋଟିଏ ଡ୍ୟାସ୍ ଲୋକେ ନିଜକୁ ଏକ ସାଧାରଣ ବଂଶର ବୋଲି କହିଥାନ୍ତି? ବଂଶ, ପରିବାର, ଜନଜାତି। ଦେନ୍ ଦେଖିବା ଆପଣମାନଙ୍କ ଗ ନମ୍ବର, ସେଇଟା ଆପଣମାନଙ୍କ ଗ ନମ୍ବର। ଓକେ, ସବୁଠାରୁ କ୍ଷୁଦ୍ର ସାମାଜିକ ଅନୁଷ୍ଠାନ ହେଉଛି ଡ୍ୟାସ୍। ଓକେ, ସୋ ବଂଶ ନା ପରିବାର ନା ଜନଜାତି? ସୋ ଦେନ୍ ଦେଖିବା ଘ ନମ୍ବର। ଓକେ, ସେଇଟା ଆପଣମାନଙ୍କ ଘ ନମ୍ବର। ଓକେ, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ଡ୍ୟାସ୍ କୁହାଯାଏ? ପରିବାର, ଗୋଷ୍ଠୀ ଆଉ ବଂଶ। ଦେନ୍ ଦେଖିବା ଙ ନମ୍ବର, ନିର୍ଦ୍ଦିଷ୍ଟ ନୀତି ନିୟମରେ ଏକତ୍ର ଚଳିବାକୁ ଆମେ ଡ୍ୟାସ୍ କହୁ? ବଂଶ, ସମାଜ, ପରିବାର। ଓକେ, ଆପଣମାନଙ୍କ ପ୍ରଶ୍ନ ଏତିକି ଥିଲା। ଓକେ, ଏସବୁ ଆପଣମାନଙ୍କ 100% ରିଅଲ୍ କ୍ୱେଶ୍ଚନ୍ ପେପର୍ ଆସନ୍ତାକାଲି ଆପଣମାନଙ୍କର ଏକ୍ଜାମ୍ରେ ଆସିବ। ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଓକେ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଓକେ, ଯାହାଫଳରେ ଆପଣମାନଙ୍କ ପାଖରୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ।